ଝିଅକୁ କାଇଁ ପାଠ ପଢଉଛୁ ମା? ତାକୁ ସିନା ଘର କାମ ଶିଖେଇବ, ପାଠ ପଢେଇ କାକୁ ଅଫିସର ବନେଇବୁ? ତାକୁ ଘର କାମ ଶିଖା ତାକୁ ମା। ଝିଅ ଜନ୍ମ କରିକି ଏଡେ ଶୁଆକୁ ଦେଖଉଛୁ, ରହ ନାମ ନବୁ ଯେବେ ଜାଣିବୁ। ତୁ ବଢିଲା ଝିଅ ଘରେ ରଖନ୍ତିନି ତ ସେଥିପାଇଁ ବାହାଘରଟା ହେଇଯାଉ। ହେଲେ ବି ମୁଁ ସେତିକି ବଡ ହଉ ନେ ରୋଷେଇ କର।
ତୁ ବ୍ୟସ୍ତ ହନା, ତୋ ସବୁ ସମସ୍ୟାର ସମାଧାନ ହେଇଯିବ। ତୁ ବ୍ୟସ୍ତ ହନା ବସ୍ୟ, ତୁ ବ୍ୟସ୍ତ ହନା। ତୋର ସବୁ ସମସ୍ୟାର ସମାଧାନ ହେଇଯିବ ବସ୍ୟ, ମୁଁ ଆସିଯାଇଛି। ବ୍ୟସ୍ତ ହନ ବସ୍ୟ, ଯେତେବେଳେ ଅନ୍ୟାୟ ଏବଂ ଦୁର୍ନୀତି ହେବ ଏ ସଂସାରରେ, ସେତେବେଳେ ମୋତେ ନିଜ ପଧାରିବା ପାଇଁ ପଡ଼ିବ।